ମାଥ୍ୟୁ ଲିଖିତ ସୁସମାଚାରରୁ ପାଠ 23 ଅଧ୍ୟାୟ 1-12 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଜନତା ଓ ନିଜ ଶିଷ୍ୟମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀ ଓ ଫାରୁସୀମାନେ ମୋଶେସଙ୍କ ଆସନରେ ବସନ୍ତି। ସୁତରାଂ ସେମାନେ ତୁମମାନଙ୍କୁ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ। କାରଣ ସେମାନେ ଯାହା କହନ୍ତି ସେସବୁ ନିଜେ ପାଳନ କରନ୍ତି ନାହିଁ। ସେମାନେ ଓଜନିଆ ବୋଝ ବାନ୍ଧି ଲୋକମାନଙ୍କ କାନ୍ଧରେ ଲଦି ଦିଅନ୍ତି, ଯାହାକି ବୋହିବା ଅତି କଷ୍ଟକର, କିନ୍ତୁ ସେମାନେ ତାହା ଘୁଞ୍ଚାଇବା ପାଇଁ ଅଙ୍ଗୁଳି ସୁଦ୍ଧା ଉଠାନ୍ତି ନାହିଁ। ସେମାନେ ସମସ୍ତ କାର୍ଯ୍ୟ ଲୋକଙ୍କୁ ଦେଖାଇବା ପାଇଁ କରିଥାନ୍ତି, ଆଉ ନିଜର କପାଳ ବନ୍ଧନ ଫଳକ ସବୁ ପ୍ରଶସ୍ତ କରନ୍ତି ଏବଂ ବସ୍ତ୍ରର ଧଡ଼ିକୁ ଦୀର୍ଘ କରନ୍ତି। ସେମାନେ ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଥମ ଆସନ ପାଇବା ପାଇଁ ଲାଳାୟିତ ହୁଅନ୍ତି। ସେମାନେ ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକମାନଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ତୁମେମାନେ କିନ୍ତୁ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଏକମାତ୍ର ଗୁରୁ ଅଛନ୍ତି ଓ ତୁମେ ସମସ୍ତେ ତାହାଙ୍କର ଶିଷ୍ୟ। ପୃଥିବୀରେ କାହାରିକୁ ତୁମ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମମାନଙ୍କର ଏକମାତ୍ର ପିତା ହେଉଛନ୍ତି ସେ, ଯେ ସ୍ୱର୍ଗରେ ଅଛନ୍ତି। ତୁମେମାନେ ଶିକ୍ଷକ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଏକମାତ୍ର ଶିକ୍ଷକ ଅଛନ୍ତି ଖ୍ରୀଷ୍ଟ। ଯେ ତୁମମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେ ତୁମମାନଙ୍କର ସେବକ ହେଉ। ଯେ ନିଜକୁ ଉନ୍ନତ କରେ ତାହାକୁ ନତ କରାଯିବ, ଏବଂ ଯେ ନିଜକୁ ନତ କରେ ତାହାକୁ ଉନ୍ନତ କରାଯିବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣୁଅଛୁ। ତାହାଙ୍କର ଶିଷ୍ୟମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣୁଥିଲେ। ଆଉ ଯୀଶୁଖ୍ରୀଷ୍ଟ ବିଶେଷ କରି ଧର୍ମଶାସ୍ତ୍ରୀ ଓ ଫାରୁସୀମାନଙ୍କୁ ଭର୍ତ୍ସନା କରୁଛନ୍ତି। ସେଥିପାଇଁ ତାହାଙ୍କର ଶିଷ୍ୟମାନଙ୍କୁ ସେ କହୁଛନ୍ତି, ଧର୍ମଶାସ୍ତ୍ରୀ ଓ ଫାରୁସୀମାନେ ମୋଶେଙ୍କର ଆସନରେ ବସିଛନ୍ତି। ସେଥିପାଇଁ ସେମାନେ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ। କାରଣ ସେମାନେ ଓଜନିଆ ଜିନିଷ ବାନ୍ଧି ନିଜେ ତାହାଙ୍କର ଅଙ୍ଗୁଳିରେ ସୁଦ୍ଧା ଉଠାଇବାକୁ ଚାହାନ୍ତି ନାହିଁ। ସେମାନେ ସବୁ ଦେଖାଇବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ଏ ଧର୍ମଶାସ୍ତ୍ରୀମାନେ ଫାରୁସୀମାନେ ଦେଖାଇ ହୁଅନ୍ତି, ନିଜର କପାଳ ବନ୍ଧନ ଫଳକ ପ୍ରଶସ୍ତ କରନ୍ତି, ବସ୍ତ୍ର ଧଡ଼ିକୁ ଦୀର୍ଘ କରନ୍ତି, ଯେମିତି ଲୋକମାନେ ଧର୍ମଶାସ୍ତ୍ରୀ ବୋଲି ତାହାଙ୍କୁ କହିବେ। ଆଉ ଭୋଜି ଭାତରେ ସେମାନେ ପ୍ରଥମ ସ୍ଥାନ ପାଇବା ପାଇଁ ଚାହାନ୍ତି, ସମାଜ ଗୃହରେ ମଧ୍ୟ ପ୍ରଥମ ଆସନ ଗ୍ରହଣ କରିବା ପାଇଁ ଚାହାନ୍ତି, ହାଟ ବଜାରରେ ନମସ୍କାର ପାଇବା ପାଇଁ ଚାହାନ୍ତି, ଗୁରୁ ବୋଲି ସମ୍ବୋଧିତ ହେବା ପାଇଁ ଚାହାନ୍ତି, ଆଉ ପିତା ବୋଲି ସମ୍ବୋଧିତ ହେବା ପାଇଁ ଚାହାନ୍ତି। ଏହିପରି ଭାବରେ ସେମାନେ ଶିକ୍ଷକ ବୋଲି ସମ୍ବୋଧିତ ହେବା ପାଇଁ ଚାହାନ୍ତି। ଏସବୁର ପଦ ମର୍ଯ୍ୟାଦା ପାଇବା ପାଇଁ ସେମାନେ ଚାହାନ୍ତି। ନିଜକୁ ବଡ଼ ମନେ କରିବା ପାଇଁ ଚାହାନ୍ତି। ସେମାନେ ଶ୍ରେଷ୍ଠ ହେବା ପାଇଁ ଚାହାନ୍ତି, ନିଜକୁ ଉନ୍ନତ କରିବା ପାଇଁ ଚାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ସେମାନଙ୍କ ପ୍ରତି ସାବଧାନ। ସେମାନେ କପଟୀମାନେ, ସେମାନେ ଦେଖାଣିଆ ଲୋକ। ସେଥିପାଇଁ ତୁମେମାନେ ନମ୍ର ହେବାକୁ ଶିଖ। ଆଉ ତୁମମାନଙ୍କର ଜଣେ ହିଁ ଗୁରୁ ଅଛନ୍ତି, ଜଣେ ହିଁ ଶିକ୍ଷକ ଅଛନ୍ତି, ଜଣେ ହିଁ ପିତା ଅଛନ୍ତି। ଏହି କଥା ଗୁଡ଼ାକ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି। ତେଣୁ ତୁମେ ନିଜକୁ ନମ୍ର କଲେ, ନତ କଲେ ପ୍ରଭୁ ତୁମକୁ ଉନ୍ନତ କରିବେ, ବଡ଼ କରିବେ, ଶ୍ରେଷ୍ଠ କରିବେ। ତେଣୁ ଆସନ୍ତୁ ଆମମାନେ ନିଜର କାର୍ଯ୍ୟ ନିଜେ କରିବା। ନିଜର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ମଣ୍ଡଳୀର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଏସବୁ ଆମେ କାର୍ଯ୍ୟ କରିବା। ବିଶେଷ କରି ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କୁ ଗୌରବ କରିବା ପାଇଁ ଆମମାନେ ଏସବୁ କାର୍ଯ୍ୟ ଗୁଡ଼ାକ କରିବା। ସେମାନେ ଯାହା କରନ୍ତୁ ନ କରନ୍ତୁ ଆମେ କରିବା। ସେମାନେ ଶିକ୍ଷା ଦିଅନ୍ତୁ ନ ଦିଅନ୍ତୁ ଆମେ ଖ୍ରୀଷ୍ଟଙ୍କ ଠାରୁ ଶିଖିବା। ଏହିପରି ଭାବରେ ଆମମାନେ
ଯୀଶୁଙ୍କର ଶିଷ୍ୟ ଶିଷ୍ୟା ହେଇପାରିବା।